କ'ଣ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆଉ ନାହାନ୍ତି? କିଛି ଦିନ ହେବ ସୋସିଆଲ ମିଡିଆରେ ଏକ ଝଡ଼ ସୃଷ୍ଟି ହୋଇଛି, ଯେଉଁଠାରେ ଦାବି କରାଯାଉଛି ଯେ ଇରାନର ଆକ୍ରମଣରେ ନେତାନ୍ୟାହୁଙ୍କର ମୃତ୍ୟୁ ଘଟିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଏହା ସତ୍ୟ, ତେବେ ଇସ୍ରାଏଲ କାହିଁକି ଚୁପ୍? କ'ଣ ଏଆଇ ଏବଂ ଡିପଫେକ୍ ସାହାଯ୍ୟରେ ଦୁନିଆକୁ ଭ୍ରମିତ କରାଯାଉଛି? ଆଜି ଆମେ ଏହି ରହସ୍ୟର ପର୍ଦ୍ଦାଫାଶ କରିବା। ଏହି ସବୁର ଆରମ୍ଭ ହେଲା ଇରାନର ଏକ ଦାବିରୁ। ଇରାନ କହିବା କଥା ଯେ ସେମାନେ ନେତାନ୍ୟାହୁଙ୍କ ସିକ୍ରେଟ ବଙ୍କରକୁ ଆଟାକ୍ କରିଛନ୍ତି। ଏହାପରେ ଇଣ୍ଟରନେଟରେ ଖବର ଖେଳିଗଲା ଯେ ପ୍ରଧାନମନ୍ତ୍ରୀ ମୃତ। ଯୁଦ୍ଧ ସମୟରେ ଏଭଳି ପ୍ରଚାର କୌଣସି ନୂଆ କଥା ନୁହେଁ। ଏହାକୁ ଇନଫର୍ମେସନ ୱାରଫେୟାର କୁହାଯାଏ, ଯାହାର ଲକ୍ଷ୍ୟ ହେଉଛି ଶତ୍ରୁ ଦେଶର ସେନା ଏବଂ ଜନତାଙ୍କ ମନୋବଳକୁ ଭାଙ୍ଗିବା। ଜନତାଙ୍କ ସନ୍ଦେହ ସେତେବେଳେ ବଢିଲା, ଯେତେବେଳେ ନେତାନ୍ୟାହୁଙ୍କର କିଛି ନୂଆ ଭିଡିଓ ସାମ୍ନାକୁ ଆସିଲା। ଲୋକମାନେ ଦାବି କଲେ ଯେ ଭିଡିଓରେ ତାଙ୍କର ଛଅଟି ଆଙ୍ଗୁଠି ଦେଖାଯାଉଛି। କିଛି ଲୋକ କହିଲେ କଫି କପରେ ଫେଣ ନାହିଁ। କ'ଣ ଏହା ଏକ ଏଆଇ ଜେନେରେଟ ଭିଡିଓ? କାରଣ ଏଆଇ ଅନେକ ସମୟରେ ମଣିଷର ହାତ ଏବଂ ଛୋଟ ଛୋଟ ବିବରଣୀ ତିଆରି କରିବାରେ ଭୁଲ କରିଥାଏ। କିନ୍ତୁ ସବୁ ଦୃଶ୍ୟ ଏଆଇ ନୁହେଁ। ବିଶେଷଜ୍ଞଙ୍କ ମତରେ ଯାହାକୁ ଲୋକେ ଷଷ୍ଠ ଆଙ୍ଗୁଠି ବୋଲି କହୁଛନ୍ତି, ତାହା ପ୍ରକୃତରେ ହାତର ଏକ ମାଂସପେଶୀ ହୋଇପାରେ, ଯାହା ଏକ ନିର୍ଦ୍ଦିଷ୍ଟ ଆଙ୍ଗେଲରେ ଆଙ୍ଗୁଠି ପରି ଦେଖାଯାଏ। ଏଲୋନ୍ ମସ୍କଙ୍କ ଏଆଇ ଟୁଲ୍ ଗୋରଖ ମଧ୍ୟ ଏହି ଭିଡିଓକୁ 99% ସତ୍ୟ ବୋଲି ଦର୍ଶାଇଛି। ଏବେ ପ୍ରଶ୍ନ ଉଠୁଛି, ଯଦି ସେ ଜୀବିତ, ତେବେ ଏତେ ସାରା କାଜୁଆଲ ଭିଡିଓ କାହିଁକି ଜାରି କରାଯାଉଛି? ଇତିହାସ ସାକ୍ଷୀ ଅଛି ଯେ ବଡ଼ ବଡ଼ ନେତାମାନେ ଅନେକ ସମୟରେ ନିଜର ହମସକଲ କିମ୍ବା ଡୁପ୍ଲିକେଟ ବ୍ୟବହାର କରନ୍ତି। ସଦ୍ଦାମ ହୁସେନ ହୁଅନ୍ତୁ, ପୁଟିନ ହୁଅନ୍ତୁ ବା କିମ୍ ଜୋଙ୍ଗ ଉନ୍, ସମସ୍ତଙ୍କ ପାଇଁ ଏଭଳି ଚର୍ଚ୍ଚା ହୋଇଛି। ହୁଏତ ନେତାନ୍ୟାହୁ ସାମାନ୍ୟ ଆହତ ହୋଇଥାଇ ପାରନ୍ତି, ଯାହାକୁ ଲୁଚାଇବା ପାଇଁ ଇସ୍ରାଏଲ ବାରମ୍ବାର ଭିଡିଓ ପୋଷ୍ଟ କରୁଛି। ଶେଷରେ ନେତାନ୍ୟାହୁ ଜୀବିତ କି ନାହିଁ, ତାହା ତ ସମୟ କହିବ। କିନ୍ତୁ ଏତିକି ସତ୍ୟ ଯେ ଆଜିର ଡିଜିଟାଲ ଦୁନିଆରେ ଯାହା ଦେଖାଯାଏ, ତାହା ସବୁବେଳେ ସତ୍ୟ ହୋଇନଥାଏ। ଆଖିରେ ଦେଖିବା ଅପେକ୍ଷା ମସ୍ତିଷ୍କରେ ଚିନ୍ତା କରିବା ବେଶୀ ଜରୁରୀ। ଆପଣଙ୍କୁ କ'ଣ ଲାଗୁଛି? ଏହା କେବଳ ଏକ ଗୁଜବ ନା ଏହା ପଛରେ କିଛି ବଡ଼ ରହସ୍ୟ ଲୁଚି ରହିଛି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆମ ଭିଡିଓ ଭଲ ଲାଗିଛି, ତେବେ ଲାଇକ୍ କରି ଏହିଭଳି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ।